ନୂତନ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଏବଂ ଅନେକ ଅନେକ ଅଭିନନ୍ଦନ। ଅଙ୍ଗନବାଡ଼ି କର୍ମୀମାନଙ୍କର ଆନ୍ଦୋଳନ ଆଜି 30 ଦିନରେ ପହଞ୍ଚିଲାଣି। ଧୈର୍ଯ୍ୟର ସହ ନିରବଚ୍ଛିନ୍ନ ଭାବେ ଆନ୍ଦୋଳନକୁ ସେମାନେ ଜାରି ରଖିଛନ୍ତି। ମାଆକୁ ସମ୍ମାନ, ଗାଁକୁ କାମର ସ୍ଲୋଗାନ ଦେଉଥିବା ସରକାର ଆଜି ସତେ ଯେପରି ନୀରବଦ୍ରଷ୍ଟା ସାଜିଛି। ରାଜଧାନୀର ରାଜରାସ୍ତାରୁ ଆରମ୍ଭ କରି ପ୍ରତ୍ୟେକ ବ୍ଲକରେ ଏହି ଆନ୍ଦୋଳନ ଚାଲିଛି। ହାଡ଼ଭଙ୍ଗା ଶୀତ, କାକର ଭରା ରାତିର କଷ୍ଟ କର୍ମୀମାନଙ୍କର ଧୈର୍ଯ୍ୟକୁ ଭାଙ୍ଗିପାରି ନାହିଁ। ନିଜର ପରିଶ୍ରମ ଅନୁସାରେ ମିଳୁନି ସେମାନଙ୍କୁ ପାରିଶ୍ରମିକ। ନିଜ ପରିବାରର ଭରଣ ପୋଷଣର କଷ୍ଟ ସେମାନେ ଆଉ କେତେ ଅବା ସହିବେ? ସେଇଥିପାଇଁ ତ ଦୀର୍ଘ 30 ଦିନ ହେଲାଣି ବସି ରହିଛନ୍ତି ନିଜର ହକ୍ ପାଇଁ। ଏଭଳି ପରିସ୍ଥିତିରେ ସେମାନେ କିପରି ଆଗେଇ ଆସିବେ ଦେଶର ଭବିଷ୍ୟତର ଶିଶୁମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ? ଏକ ମାସ ହୋଇଗଲା, ହିତାଧିକାରୀମାନେ ବଞ୍ଚିତ ହେଉଛନ୍ତି ବିଭିନ୍ନ ସେବାରୁ। ବର୍ତ୍ତମାନ ଯାଏ ସରକାର ସେମାନଙ୍କର ଦାବିକୁ ମାନି ନାହାନ୍ତି। ଯଦି ସରକାର ସେମାନଙ୍କର ଦାବିକୁ ମାନି ନିଅନ୍ତି, ତେବେ ଅଙ୍ଗନବାଡ଼ି କର୍ମୀମାନେ ପୁନଶ୍ଚ ଆନ୍ଦୋଳନରୁ ଓହରିଯିବେ ଏବଂ ନିଜ କାର୍ଯ୍ୟରେ ଯୋଗ ଦେବେ ବୋଲି କହିଛନ୍ତି। ଏହି ଅବସରରେ ଆଜି ଆମେ ଭେଟିଥିଲୁ କେନ୍ଦୁଝରର ସଦର ବ୍ଲକର କିଛି ଅଙ୍ଗନବାଡ଼ି କର୍ମୀମାନଙ୍କୁ। ଚାଲନ୍ତୁ, ତାଙ୍କ ମୁହଁରୁ କିଛି ଶୁଣିବା। ବା ବା, ପଦ ନାଉଛି କିଏ? ବା ବା, ପଦ ନାଉଛି କିଏ? ଶିଶୁ ମୃତ୍ୟୁହାର କମାଉଛି କିଏ? ଶିଶୁ ମୃତ୍ୟୁହାର କମାଉଛି କିଏ? ଆପଣମାନେ ଏମିତି କେତେ ଦିନ ହେଲାଣି ଆନ୍ଦୋଳନରେ ବସିଛନ୍ତି? ଆଜିକୁ 30 ଦିନ ହେଇଗଲାଣି, ଆମେ ଏ ଆନ୍ଦୋଳନ ଜାରି ରଖିଛୁ। ଆମର ଆଠଟି ଦାବି ନେଇକି ଏ ଆନ୍ଦୋଳନ ଆଗକୁ ଚାଲିଛି, ଚାଲିବ। ଏପର୍ଯ୍ୟନ୍ତ ତ ଆମ ସରକାର କିଛି ଶୁଣିନାହାନ୍ତି। ତଥାପି ମନୋବଳ ଆମର ଦୃଢ଼ ରହିଛି, ମାନସିକ ବି ସେମିତି କିଛି ହେଇନି। ଯେପର୍ଯ୍ୟନ୍ତ ଆମ ମାନସିକ ଦୃଢ଼ ରହିଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ। ଆପଣଙ୍କର ଏଇ ଯେଉଁ ଆନ୍ଦୋଳନ ଫଳରେ ଅଙ୍ଗନବାଡ଼ି କର୍ମୀ ସହିତ ହିତାଧିକାରୀମାନେ କ'ଣ କ'ଣ ସମସ୍ୟାର ସବୁ ସମ୍ମୁଖୀନ ହେଉଛନ୍ତି? ଅଙ୍ଗନବାଡ଼ି କର୍ମୀଙ୍କର ତ ଅସୁବିଧା ସବୁ ଭିତରେ ସମ୍ମୁଖୀନ ହେଉଛି, କିନ୍ତୁ ବେଶୀ ପିଲାଙ୍କର ଆଉ ଅଭିଭାବକଙ୍କର ଅସୁବିଧା ହେଉଛି। ପ୍ରଥମତଃ ହେଉଛି ଯେଉଁ ଛତୁଆ ବଣ୍ଟନ, ଗତ ମାସରେ ଛତୁଆ ବଣ୍ଟନ ହୋଇଥିଲା ତ ସକ୍ସେସ୍ ଭାବରେ ଯେଉଁ ଅଭିଭାବକମାନଙ୍କୁ ଡାକିଥିଲେ ଦେବା ପାଇଁ, ତ ସଠିକ୍ ଭାବରେ ପାଇପାରିନାହାନ୍ତି। କାରଣ ସେମାନଙ୍କର ବେନିଫିସିଆରୀ କେବଳ ଅଙ୍ଗନବାଡ଼ି ଦିଦିଙ୍କ ପାଖରେ ଥାଏ। ଯେଉଁ ଏସ୍ ଏଚ୍ ଜି ମାନଙ୍କୁ ବି ଦେଇଥିଲେ ଛତୁଆ ବାଣ୍ଟିବା ପାଇଁ, ସେ ଛତୁଆ ସେମିତି ଏପର୍ଯ୍ୟନ୍ତ ପଡ଼ି ରହିଛି। ଆଉ ସେ ଏସ୍ ଏଚ୍ ଜି ମା ମାନେ ମଧ୍ୟ କହୁଛନ୍ତି, ଏସ୍ ଏଚ୍ ଜି କାମ ଯେଉଁଟା ଆମ ଦ୍ୱାରା ଦେଇଛନ୍ତି ଛତୁଆ ବାଣ୍ଟିବା ପାଇଁ, ଏ ଦ୍ୱାରା ଆମର ହେବନି, ଅଙ୍ଗନବାଡ଼ି ଦିଦିଙ୍କ ଦ୍ୱାରା ହେବ। କାରଣ ଆମେ କାହା ଘର ଦ୍ୱାର ଦେଖିନୁ, ଯଦି ବି କାହାକୁ ଜାଣିଛୁ, ଯେହେତୁ ଆମ ଦିଦି ଧାରଣାରେ ବସିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଦିଦିଙ୍କର କାମ ଆମ ହାତକୁ ନେବୁନି। ଯେ ଯେଉଁଦିନ ଆମ ଅଙ୍ଗନବାଡ଼ି ଦିଦି ହେଉଛି ଧାରଣାରୁ ଉଠିବେ, ସେ ତାଙ୍କ କାମ ସେ ନିଜେ କରିବେ ଆଉ ଆମେ ସେ କାମ କରିବୁନି। ଆଉ ସେଥିପାଇଁ ଛତୁଆ ବଣ୍ଟନ ହେଇନି। ଦ୍ୱିତୀୟରେ ଅସୁବିଧା ହେଉଛି, ଯେଉଁ ପ୍ରି ସ୍କୁଲ ଛୁଆମାନେ ଆମ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସୁଛନ୍ତି, ସେଇ ତାଙ୍କର ଅଭିଭାବକମାନେ ପଚାରୁଛନ୍ତି ଯେ କେଉଁ ଦିନ ଅଙ୍ଗନବାଡ଼ି କେନ୍ଦ୍ର ଖୋଲା ହେବ। ପିଲାମାନେ ଘରେ ବସିକି ବହୁତ ବେହୋର ହେଲେଣି। କେତେବେଳେ କହୁଛୁ ଆମେ ଅଙ୍ଗନବାଡ଼ି ଯାଇପାରୁନୁ, ଭାତ ଖାଇପାରୁନୁ, ଅଣ୍ଡା ଖାଇପାରୁନୁ, ଗୀତ ଗାଇପାରୁନୁ, ନାଚ କରିପାରୁନୁ, କିଛି ଅଭ୍ୟାସ ପୁସ୍ତିକା କି କୌଣସି ପାଠ ପଢ଼ୁଥିଲେ ସେ ମଧ୍ୟ ହେଇପାରୁନି ବୋଲି ପ୍ରତ୍ୟେକ ଦିନ ମାଆ ମାନେ ମଧ୍ୟ ପଚାରୁଛନ୍ତି ଯେ ଦିଦି, ତୁମ ଧାରଣା କେବେ ଖୋଲିବ? ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁମାନଙ୍କର ସର୍ବାଙ୍ଗୀନ ବିକାଶ ଆପଣମାନଙ୍କ ଦ୍ୱାରା ସାଧିତ ହୋଇଥାଏ। ଏ କଥା ସରକାର କ'ଣ ପାଇଁ ବୁଝୁନାହାନ୍ତି? ସେଟା ତ କହିପାରୁନି ବୁଝୁନାହାନ୍ତି, କିନ୍ତୁ ସବୁ ଅଙ୍ଗନବାଡ଼ି କର୍ମ ସବୁ ସର୍ବାଙ୍ଗୀନ, ମାନେ ଏରୁ ଜେଡ୍ ସହିତ କରିବା ସହିତ ବି ତା ଭିତରେ ଆମେ ଅରୁଣିମା କ'ଣ କରୁଛୁ, ଅଭ୍ୟାସ ପୁସ୍ତିକା କରାଉଛୁ, ପୁଣି ତାଙ୍କର ଶାରୀରିକ ମାନସିକ ସବୁ ବିକାଶ କରୁଛୁ। ଯାହାକି ଆମେ ପ୍ରତ୍ୟେକ ମାସ 19 ତାରିଖରେ ଆମେ ହେଉଛି ପାଳନ କରୁଛୁ। ସେଥିରେ ସବୁ ଅଭିଭାବକମାନେ ନିଜର ର ମେଟେରିଆଲ୍ ଦ୍ୱାରା ଖେଳନା କରୁଛନ୍ତି, କେମିତି ଶାରୀରିକ ମାନସିକ ଇତ୍ୟାଦି ଇତ୍ୟାଦି ସବୁ ଯେଉଁ ସବୁ ଆମର ବିକାଶ ଅଛି, ସେ ଦ୍ୱାରା ଆମେ ଅଭିଭାବକଙ୍କୁ ଜଣାଉଛୁ। ପ୍ଲସ୍ ପିଲାର ସବୁ ବିକାଶ ଘଟିବା ପାଇଁ ଆମେ ତାହା ମଧ୍ୟ ଶିଖୁଛୁ। ତାହା ବି ବନ୍ଦ ହେଉଛି, ସେଥିପାଇଁ ଅଭିଭାବକମାନେ ମଧ୍ୟ ଅସନ୍ତୁଷ୍ଟ ହେଉଛନ୍ତି। ଆଉ ମୁଖ୍ୟ ଜିନିଷ ହେଉଛି, ଆପଣମାନଙ୍କର ଆନ୍ଦୋଳନର ପ୍ରଭାବ କେବଳ ଆପଣମାନଙ୍କ ପାଖରେ ସୀମିତ ନାହିଁ, ଏହା ହିତାଧିକାରୀଙ୍କ ପାଖରେ ମଧ୍ୟ ପହଞ୍ଚିଲାଣି। ଆଚ୍ଛା, କହିଲେ ଦେଖି, ସାଧାରଣ ଲୋକମାନେ ଏଇ ଆନ୍ଦୋଳନ ଯୋଗୁଁ କିଛି ଅସୁବିଧାରେ ପଡ଼ୁଛନ୍ତି କି? ହଁ, ଜନସାଧାରଣ ମଧ୍ୟ ଅସୁବିଧା ଅଛି। କାରଣ ବର୍ତ୍ତମାନ ତ ଏଇ ଯେଉଁ 30 ଦିନ ଭିତରେ କାହା କେଉଁ ଗର୍ଭବତୀ ମାଟେ କନସିଭ୍ କରିଛି, ତାର ରେଜିଷ୍ଟ୍ରେସନ୍ ହେଇପାରୁନି। କାହାର ଗୋଟେ ଜନ୍ମ ହୋଇଛି, ତାର ପଞ୍ଜୀକରଣ ହେଇପାରୁନି। କେଉଁଠି ମୃତ୍ୟୁବରଣ କରୁଛି, ତାର ମଧ୍ୟ ହେଇପାରୁନି। କେହି କେହି ବି ବହୁତ ଦିନ ପରେ ତାଙ୍କର ଜଣଙ୍କର ଡେଥ୍ ସାର୍ଟିଫିକେଟ୍ ଆପ୍ଲାଏ ହେବା ପାଇଁ ଆସୁଛନ୍ତି ଆମ ପାଖକୁ ଯେ ଦିଦି, ଆଉ ଏଇଟା ସାଇନ୍ କରିଦିଅ, କିନ୍ତୁ ସେଟା ବି ଆମେ ହେଇପାରୁନୁ। ଆମେ ଆନ୍ଦୋଳନରେ ବସିଛୁ, ଆନ୍ଦୋଳନରେ ସରିଲା ପରେ ଆମେ କାମ କରିବୁ। ସେମାନେ ବି ଅଭିଭାବକ ଅସନ୍ତୁଷ୍ଟ ହେଉଛନ୍ତି। ଯିଏ ଯିଏକି ହରିଶ୍ଚନ୍ଦ୍ର ଯୋଜନାରେ ଯେଉଁ ମଲେ ଗୋଟେ ମୃତ୍ୟୁବରଣ କରୁଛି, ହରିଶ୍ଚନ୍ଦ୍ର ଯୋଜନାରେ ଆମର ସାଇନ୍ଟା ଥାଏ, ସେ ସାଇନ୍ଟା ଆମେ କରିପାରୁନୁ, ଯଦ୍ୱାରା କି ସେମାନେ ହରିଶ୍ଚନ୍ଦ୍ର ଯୋଜନାରୁ ବି ସେ ବଞ୍ଚିତ ହେଉଛନ୍ତି। ଆଉ ଜନ୍ମ ସାର୍ଟିଫିକେଟ୍ ବି ଆମେ ବାହାର କରୁ, ସେ ଜନ୍ମ ସାର୍ଟିଫିକେଟ୍ ବି ମଧ୍ୟ ସେମାନେ ଉପକୃତ ହେଇପାରୁନାହାନ୍ତି। ଅଭିଭାବକ ସେଥିପାଇଁ ଅସନ୍ତୁଷ୍ଟ ନିଶ୍ଚିତ ଘର ଭାବରେ ଅଛନ୍ତି। ଆଉ ସେ ଅଭିଭାବକମାନେ ମଧ୍ୟ ଆମକୁ ବହୁତ ସପୋର୍ଟ କରୁଛନ୍ତି ଯେ ଦିଦିମାନେ, ଆପଣଙ୍କର ହେଉଛି ଦାବି ପୂରଣ ହେଇଯିବ, ଯଥାଶୀଘ୍ର ଧାରଣାରୁ ଉଠିବ। ଫଳରେ ଛୋଟ ଶିଶୁଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ପ୍ରଭାବିତ ହେଉଛନ୍ତି। ତେଣୁ ଆମେ ମଧ୍ୟ ସରକାରଙ୍କୁ ନିବେଦନ କରୁଛୁ ଯେ ଏହି ଅଙ୍ଗନବାଡ଼ି କର୍ମୀମାନଙ୍କର 8 ଦଫା ଦାବିକୁ ଯଥାଶୀଘ୍ର ପୂରଣ କରନ୍ତୁ। ଆଜି ଆପଣମାନେ ଦେଖୁଥିଲେ କେନ୍ଦୁଝରର ସଦର ବ୍ଲକର କିଛି ଅଙ୍ଗନବାଡ଼ି କର୍ମୀମାନଙ୍କର ପ୍ରତିକ୍ରିୟା। ଏଥିରୁ ଆପଣ ବୁଝିପାରୁଥିବେ, ଅଙ୍ଗନବାଡ଼ି କର୍ମୀମାନଙ୍କର ଆନ୍ଦୋଳନରେ ଉତ୍ସାହ ଆଦୌ କମିନାହିଁ। ପୂର୍ବପରି ତାଙ୍କର ଜୋସ୍ ସେମିତି ହିଁ ବଜାୟ ରହିଛି। ଦେଖାଯାଉ କେବେ ସରକାର ସେମାନଙ୍କର ଦାବିକୁ ପୂରଣ କରୁଛନ୍ତି। ଏଇଭଳି ନ୍ୟୁଜ୍ ପାଇବାକୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। କେବେ?